ପ୍ରେମର ଫାନ୍ଦରେ ପଡ଼ି ବଳି ପଡ଼ିଲା କି ଦୁଇ ନାବାଳକ ପ୍ରେମିକ ପ୍ରେମିକାଙ୍କ ଜୀବନ? ଘଟଣା ପଛରେ ହତ୍ୟା ନା ଆଉ କ'ଣ? ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା କୈଥା ଜୌଦିଆ ସମୁଦ୍ର ବେଳାଭୂମିରୁ ଗତକାଲି ମିଳିଛି ଦୁଇଟି ମୃତଦେହ। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ କଇଁଛ ସୁରକ୍ଷାରେ ନିୟୋଜିତ ବନ କର୍ମଚାରୀ ସମୁଦ୍ରକୂଳରେ ପଇଁତରା ମାରୁଥିବା ବେଳେ ମୃତଦେହ ଦୁଇଟିକୁ ଦେଖି ରାଜନଗର ବନାଞ୍ଚଳ ଅଧିକାରୀଙ୍କୁ ଖବର ଦେଇଥିଲେ। ରାଜନଗର ରେଞ୍ଜ ଅଫିସର ଧନେଶ୍ୱର ରଥ ରାଜନଗର ଆଇଆଇସି ତପନ କୁମାର ନାୟକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଆଇଆଇସି ଶ୍ରୀ ନାୟକଙ୍କ ନେତୃତ୍ୱରେ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ମୃତଦେହକୁ ଜବତ କରିଛି। ଯୁବକ ଜଣକ ଖଇରିଆ ରଙ୍ଗର ଟି ସାର୍ଟ ପିନ୍ଧିଥିବା ବେଳେ ଏକ କଳା ପ୍ୟାଣ୍ଟ ଗୋଟିଏ ଗୋଡ଼ର ପାଦରେ ଲାଗି ରହିଛି। ଯୁବତୀ ଜଣକ ଏକ ନୀଳ ରଙ୍ଗର ପ୍ୟାଣ୍ଟ ପିନ୍ଧିଛନ୍ତି, ତାଙ୍କର ଡାହାଣ ହାତ ନାହିଁ। ମୃତଦେହରୁ ଦୁର୍ଗନ୍ଧ ହେଉଥିବାରୁ 2-3 ଦିନ ତଳେ ସେମାନଙ୍କ ମୃତ୍ୟୁ ଘଟିଥିବା ପୋଲିସ ସନ୍ଦେହ କରୁଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ମୃତଦେହ ଦୁଇଟିକୁ ଚିହ୍ନଟ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି, କିନ୍ତୁ ଏମାନେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଓସ୍ତିଆ ଗାଁର 17 ବର୍ଷର ବାଳକ ପ୍ରଶାନ୍ତ ପାତ୍ର ଓ ଚନ୍ଦନନଗର ଦେଉଳି ଗାଁର 17 ବର୍ଷିଆ ନାବାଳିକା ଇପ୍ସିତା ମହାନ୍ତି ବୋଲି ସନ୍ଦେହ କରାଯାଉଛି। ଏ ଦୁହେଁ ନିଖୋଜ ଥିବା ଉଭୟ ଥାନାରେ ଅଭିଯୋଗ ହୋଇଥିଲା। ଏ ଦୁହେଁ କୁଆଡ଼େ ପରସ୍ପରକୁ ଭଲ ପାଉଥିଲେ ବୋଲି କୁହାଯାଉଛି। ପ୍ରଶାନ୍ତ ଭୁବନେଶ୍ୱରରେ ରହି ପାଠ ପଢ଼ୁଥିବା ବେଳେ ଇପ୍ସିତା ରାଜନଗରରେ ରହି ପାଠ ପଢ଼ୁଥିଲେ। ହେଲେ ଏମାନଙ୍କ ମୃତ୍ୟୁ ପଛର ରହସ୍ୟ ସମ୍ପର୍କରେ ନାନା କଥା ଆଲୋଚନା ହେଉଛି। ହେଲେ ଏମାନଙ୍କ ମୃତ୍ୟୁ ପଛର ସ୍ପଷ୍ଟ କାରଣ ଖୋଜୁଛନ୍ତି ରାଜନଗର ଥାନା ଅଧିକାରୀ ତପନ କୁମାର ନାୟକ। କେନ୍ଦ୍ରାପଡ଼ାରୁ ମନମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।